ଲକ୍ଷ୍ମୀସାଗର କେନାଲ ରୋଡ଼ ପାଖରେ ଦେଖୁଥିବା କେନାଲଟି ହେଉଛି ଦୟା କେନାଲ, ଯାହା ଆଜାଦନଗରରୁ ବାହାରି ଝାଡ଼ପଡ଼ା ଦେଇ, ଲକ୍ଷ୍ମୀସାଗର ଦେଇ, ରସୁଲଗଡ଼ ଦେଇ ପଳାଶୁଣି ଓଭରବ୍ରିଜ୍ ପର୍ଯ୍ୟନ୍ତ ଲାଗିଛି ଏବଂ ମହାନଦୀ ପର୍ଯ୍ୟନ୍ତ ଏହା ଲମ୍ବି ଯାଇଛି। ଏଇ କେନାଲକୁ ଲାଗିକରି ଦୁଇ ପାର୍ଶ୍ୱରେ ଦୁଇଟି ରାସ୍ତା ଅଛି, ଯାହା ଲୋକମାନଙ୍କର ଯାତାୟାତ ପାଇଁ ମଧ୍ୟ ସୁଯୋଗ ଆଣିଦେଉଛି। ହେଲେ ଏଠାକୁ ଭଲ ଭାବେ ଥରେ ନଜର ପକାନ୍ତୁ। ଏ ହେଉଛି ଲକ୍ଷ୍ମୀସାଗର କେନାଲର ଦୃଶ୍ୟ। କେନାଲର ଦୁଇ ପାଖରେ ଘର ଥିବାବେଳେ ଏହା ଲୋକମାନଙ୍କ ଜୀବନ ଉପରେ କେମିତି ପ୍ରଭାବ ପକାଇବ? ଆଗାମୀ ଦିନରେ ରାଜଧାନୀବାସୀଙ୍କ ପାଇଁ ବିପଦ ସୃଷ୍ଟି କରିବନି ତ? ଦୁଇ ପାଖରେ ବିଶେଷ କରି ଶିକ୍ଷିତ ଲୋକମାନେ ବସବାସ କରୁଛନ୍ତି। ପ୍ରଶ୍ନ ଉଠୁଛି, ଏତେ ଶିକ୍ଷିତ ତଥା ଜ୍ଞାନୀ ଲୋକ ରହୁଥିବା ଜାଗାରେ ଏମିତି ଅପ୍ରୀତିକର ପରିସ୍ଥିତି, ଏମିତି ପ୍ରଦୂଷଣ ତଥା ବିପଦପୂର୍ଣ୍ଣ, ବିପଦଯୁକ୍ତ ପରିବେଶ କ'ଣ ପାଇଁ ସୃଷ୍ଟି ହେଉଛି? ଶିକ୍ଷା ଏକମାତ୍ର ମାଧ୍ୟମ ଯାହା ଆମ ପରିବେଶକୁ ସ୍ୱଚ୍ଛ କରିବ ତଥା ଆମ ସମାଜକୁ ଉନ୍ନତ ସମାଜରେ ପରିଣତ କରିବା ପାଇଁ ଆଗେଇ ନେବ। କିନ୍ତୁ ବର୍ତ୍ତମାନ 2022ର ଆଧୁନିକ ଯୁଗରେ ଶିକ୍ଷା ତ ଉନ୍ନତି ହେବା ସହିତ ଶିକ୍ଷାର ଉନ୍ନତି ହେଉଛି, ହେଲେ ଲୋକମାନଙ୍କର ତଥା ମାନସିକତାର, ଲୋକମାନଙ୍କର ମାନସିକତାର ଉନ୍ନତି ନାହିଁ। ଯଦି ମାନସିକତାର ଉନ୍ନତି ଥାନ୍ତା, ତେବେ ଏପରି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କରୋନାରେ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯେପରି ବିଶ୍ୱକୁ କବଳିତ କରି ରଖିଛି, କରୋନା ମହାମାରୀ ସହିତ ଦେଶ ଲଢ଼ି ଆସିଛି, ଆଗକୁ ମଧ୍ୟ ଲଢ଼ିବା ପାଇଁ ପ୍ରୟାସ କରୁଛି। ହେଲେ ଏଠି ଏପରି ଯଦି ପରିସ୍ଥିତି ରହେ, ଏପରି ଯଦି ପରିବେଶ ରହେ, ତେବେ ଭବିଷ୍ୟତରେ ମଧ୍ୟ କରୋନା ପରି ମହାମାରୀ ପୁଣି ଜନ୍ମ ନେବ। ଆପଣ ଥରେ ଭଲ ଭାବେ ଦେଖନ୍ତୁ ଏହାର ପରିସ୍ଥିତି କେମିତି ଅଛି। ଏଠି ଅଳିଆ ଆବର୍ଜନା, ଯେତେ ଅଦରକାରୀ ପଦାର୍ଥ, ଏମିତିକି ପୋଖରୀ ମଧ୍ୟ ହେଇଯାଇଛି, ଯେଉଁଟାକି ଜଳ ନିଷ୍କାସନର ବ୍ୟବସ୍ଥା କରାଯିବା ଦରକାର, ଯେଉଁଟାକି ସୁରକ୍ଷିତ ରହିବେ ଲୋକମାନେ, ସୁରକ୍ଷିତ ରହିବେ ତଥା ଓଡ଼ିଶା ମଧ୍ୟ ସୁରକ୍ଷିତ ପରିବେଶରେ ପରିଗଣିତ ହେବ। କିନ୍ତୁ ତା ନ ହୋଇ ଏଠି ବିଏମ୍ସିର ଟ୍ୟାଙ୍କ ଅଛି, ପାଖରେ ବିଏମ୍ସିର ଟ୍ୟାଙ୍କ ଅଛି, କିନ୍ତୁ ବିଏମ୍ସିର ଟ୍ୟାଙ୍କରେ ଅଳିଆ ଆବର୍ଜନା ନ ପଡ଼ି ଏଠି ପବ୍ଲିକ୍ ପ୍ଲେସ୍ରେ, ଜନସାଧାରଣ ଯେଉଁଠି ଯିବା ଆସିବା ଚଳପ୍ରଚଳ କରୁଛନ୍ତି, ସେଭଳି ଜାଗାରେ ଏଭଳି ଅଳିଆ ଆବର୍ଜନା ପକାଇ ପରିବେଶକୁ ଦୂଷିତ କରୁଛନ୍ତି। ଏଠାକାର ଶିକ୍ଷିତ ଲୋକମାନଙ୍କୁ ମୋର କେବଳ ଗୋଟେ ଅନୁରୋଧ, ଯଦି ଆପଣଙ୍କ ପରିବେଶ, ଆପଣଙ୍କ ଘର ଅପରିଷ୍କାର ରହେ, ତେବେ ଆପଣ, ଆପଣଙ୍କ ପରିବାର ଅସୁରକ୍ଷିତ ରହିବେ ତଥା ରୋଗଯୁକ୍ତ ରହିବେ। କିନ୍ତୁ ମନେ ରଖନ୍ତୁ, ଯଦି ପାଖରେ ଥିବା ପରିବେଶ ଅସୁରକ୍ଷିତ ରହେ, ପାଖରେ ଥିବା ଆପଣଙ୍କ ଚାରିପାର୍ଶ୍ୱରେ ଥିବା ପରିବେଶ ପରିସ୍ଥିତି ଅସୁରକ୍ଷିତ ରହେ, ଅପରିଷ୍କାର ରହେ, ତେବେ ସମଗ୍ର ପ୍ରଦେଶ ଏଭଳି ମହାମାରୀରୁ ମୁକ୍ତି ପାଇବାକୁ ବହୁତ କଷ୍ଟ ହେବ। ଏପରି ସମଗ୍ର ପ୍ରଦେଶକୁ ମଧ୍ୟ ଏପରି ରୋଗଯୁକ୍ତ ହେବାକୁ ପଡ଼ିବ। ତେଣୁ ସମସ୍ତ ଶିକ୍ଷିତ ଭାଇମାନଙ୍କୁ, ସମସ୍ତ ଶିକ୍ଷିତ ଲୋକମାନଙ୍କୁ କେବଳ ଗୋଟାଏ ଅନୁରୋଧ, ନିଜ ପରିବାରକୁ ସୁରକ୍ଷିତ ରଖିବା ସହିତ, ପରିବାରକୁ ପରିଷ୍କାର ରଖିବା ସହିତ ଆଖପାଖରେ ତୁମ ଚାରିପାର୍ଶ୍ୱରେ ଥିବା ପରିବେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ, ସଫାସୁତୁରା ରଖନ୍ତୁ। ତେବେ ଏପରି ରୋଗଯୁକ୍ତ ତଥା ବିପଦପୂର୍ଣ୍ଣ କେନାଲ ଏକ ସୁସ୍ଥ ସମାଜ ଆଉ ସୁସ୍ଥ ପରିବେଶ ପାଇଁ କେତେ ଯେ ଉପଯୋଗୀ, ଆପଣ ଚିନ୍ତା କରନ୍ତୁ ଆଉ ନିଜକୁ ରକ୍ଷା କରନ୍ତୁ। ଆମ ସହ ଜଣେ ଛାତ୍ର ଅଛନ୍ତି, ପଚାରି ବୁଝିବା ତାଙ୍କର ମତ କ'ଣ। ଆପଣଙ୍କ ନାଁ କ'ଣ କହିବେ? ମୋ ନାଁ ହେଉଛି ତଫିକ ସିରାଜ। ଆଜ୍ଞା। ମୁଁ ଏଇ କେନାଲ ରୋଡ଼ ଆଗରେ ଗୋଟେ ସ୍କୁଲ ଅଛି ଭାରତୀ ବିଦ୍ୟାମନ୍ଦିର, ସେଇଠି ଗୋଟେ ଛାତ୍ର। ଆଜ୍ଞା, ଠିକ୍ ଅଛି। ଆମର ଗୋଟେ ପ୍ରଶ୍ନ, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏଇ ନାଳଟି ଆପଣ ଦେଖୁଛନ୍ତି, ଯେଉଁଟାକି ଆଜାଦ ନଗରରୁ ବାହାରି ସିଧା NH 16 ପର୍ଯ୍ୟନ୍ତ ଲମ୍ବି ଯାଇଛି, ଆଜ୍ଞା, ତ ତା ପାଇଁ ଲୋକମାନେ କ'ଣ କ'ଣ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ଆଉ ଏହା ପାଇଁ କ'ଣ କରିବା ଦରକାର ଯାହାଫଳରେ ଭବିଷ୍ୟତରେ ଭବିଷ୍ୟତରେ ମଧ୍ୟ ଏହା କୌଣସି ବିପଦମୂଳକ କାର୍ଯ୍ୟ ମଧ୍ୟ ନ ହେବ। ତ ଆପଣ କିଛି 4 ମାସ ପୂର୍ବରୁ ଏଠି ଆପଣଙ୍କ ପିଲା ଗୋଟେ ଯିଏ ପାଠ ପଢ଼ୁଥିଲା, ପିଲା ଗୋଟେ ମରିଯାଇଥିଲେ। ତ ସେଭଳି ପରିସ୍ଥିତି ନ ହେଉ, କୌଣସି ରୋଗଯୁକ୍ତ ସ୍ଥାନ ମଧ୍ୟ ନ ପାଲଟୁ, ତ ସେଥିପ୍ରତି ଆପଣ କ'ଣ କହିବେ ଆପଣ? ମୁଁ ଚାହୁଁଛି ସରକାର ଏଠି ଗୋଟେ ଡ୍ରେନେଜ୍ ବ୍ୟବସ୍ଥା କରନ୍ତୁ। କାରଣ ସେଇଟା ହେଲେ ଆମର ଯାହା ଏଥିରେ ଅସୁବିଧା ହେଉଛି ସେଇଟା ସୁଧୁରିବ। ଆଉ ଅସୁବିଧା ହେଉଛି ଦୁର୍ଗନ୍ଧ, ପ୍ଲସ୍ ପାଠ ସାଠ କେତେ ପିଲା ପଢ଼ୁଛନ୍ତି, ସେମାନେ ଯାଉଛନ୍ତି, ଖାଲି ଦୁର୍ଗନ୍ଧ ଆସୁଛି, ପ୍ଲସ୍ କେତେ ମଶା ମାଛି, କେତେ ପ୍ରକାର ରୋଗ ବି ବାହାରୁଛି। ଏବେ ନ ବାହାରିଛି କିନ୍ତୁ ଆଗ ଯାଇଲେ ବାହାରିପାରେ, କେଜାଣି ଆମେ ବି ଜାଣିନୁ, କିନ୍ତୁ ବାହାରିପାରେ। ସେଉ ଦେଖି ସରକାର କିଛି ନିଷ୍ପତ୍ତି ନେବା କଥା, କିନ୍ତୁ ସରକାର କିଛି ନେଉନି କି ଏଇଠି କିଛି ଦେଖାରେଖା ବି କରୁନି। ସେ ପିଲା ଗୋଟେ ମରିଥିଲା, କେମିତି ବୁଡ଼ିଥିଲା ଆମେ ତା ବିଷୟରେ ନ୍ୟୁଜ୍ ବି ଜାଣିନୁ, କିନ୍ତୁ ଏଇ ପାଖରେ ହେଇଛି କି ନ୍ୟୁଜ୍ କିଛି ଦିଆ ହେଇନି। ସେଇ କଥାରେ ମିଡ଼ିଆ ବି ଟିକେ ଜାଣୁ ତା ବିଷୟରେ, କିନ୍ତୁ କିଛି ଆକ୍ସନ୍ ନେଉନି ତା। ଠିକ୍ ଅଛି। ତ ଏଇ ଯେଉଁ କହୁଛନ୍ତି ଯେ 4 ମାସ ତଳେ ଗୋଟେ ପିଲା ମରିଯାଇଥିଲା, ତ ତାର ନ୍ୟୁଜ୍ ବି ବାହାରିଛି, ଆପଣ ଦେଖିନଥିବେ। କିନ୍ତୁ ବଡ଼ କଥା ହେଉଛି ତ ନ୍ୟୁଜ୍ ଖାଲି ବାହାରିଲେ ହେବନି, ତା ସହିତ ଏହାର ବ୍ୟବସ୍ଥା ମଧ୍ୟ କିଛି କରିବା ଦରକାର। ତ ଆପଣ କ'ଣ କହିବେ? ମୁଁ କିଛି କହିବିନି। ନା, ମାନେ ଟିକେ ନିଷ୍ପତ୍ତି ନେବା କଥା, ଏଇଠି ଗୋଟେ ଇଏ କରିବା କଥା, ମାନେ ଗୋଟେ ଦିୱାର ଲଗେଇବା କଥା, ୱାଲ୍ ଗୋଟେ କରିବା କଥା, ଟିକେ ବଡ଼, ଅଧିକ ବଡ଼, ଛୋଟିଆ ଟିକେ ହେଲେ ବି ହେଇଥାନ୍ତା, କିନ୍ତୁ ସେଇଠି କିଛି ହେଉନି। ପ୍ଲସ୍ ସେଇଠି ଭଲ ପାଣି ଅଛି, କିନ୍ତୁ ସାଇଡ଼୍ରେ ବି ନାଳ ଅଛି। ଲୋକମାନେ କେତେ ଜଣ ସେ ଯେଉଁ ଅଛି ଗୋଟେ ଫାଷ୍ଟଫୁଡ଼୍ ଅଛି, ସେଇମାନେ ଏଇଠୁ ପାଣି ନେଉଛନ୍ତି, ତାପରେ ଲୋକମାନେ ସେଇଠି ଖାଉଥିବେ, ତାଙ୍କୁ ବି ଟିକେ ରୋଗ ହେଇପାରେ। ସେ ସେଇ ସେଇଥି ପ୍ରତି ଗୋଟେ ଆକ୍ସନ୍ ନେବା କଥା, କିନ୍ତୁ କିଛି ହେଉନି। ପ୍ଲସ୍ ଆପଣଙ୍କୁ ଲାଗୁଛି ଯେ ଏପରି ଯଦି ଆଉ କିଛି ବର୍ଷ ରହେ, ଏ ତ ଦୀର୍ଘ ଦିନ ଧରି ଏପରି ପଡ଼ି ରହି ଆସିଛି ଆଜି ପର୍ଯ୍ୟନ୍ତ ବି, ଯଦି ଏପରି ଆଉ କିଛି ଦିନ ରହେ ତ କରୋନା ତ ବର୍ତ୍ତମାନ 2 ବର୍ଷ ହେଲା ରହିଛି, ସେପରି ମହାମାରୀ ପୁଣି ଭବିଷ୍ୟତରେ ଦେଖାଦେବ ବୋଲି କିଛି ଅନୁମାନ କରିପାରୁଛନ୍ତି? ନିଶ୍ଚିତ ହେବ, ଏବେ ନହେଲେ 4 ବର୍ଷ ପରେ ହେବ। ଏତେ ଅନୁମାନ ତ କରାହେଉଛି। କେତେ କେତେ ଜଣଙ୍କୁ ରୋଗ ବି ହେଇଥିଲା, ଏଇଠି ଲୋକମାନେ ରହୁଥିଲେ, ସେମାନଙ୍କୁ ରୋଗ ହେଇଥିଲା। ଆଗରେ ରହୁଛନ୍ତି ସେମାନଙ୍କୁ କେତେ ରୋଗ ହେଇଥିଲା, ସେମାନେ ଆଗରୁ ଗୋଟେ ପାଣି ନେଉଛନ୍ତି, ସେଇଠି ହେଇଥିଲା ସେମାନେ ରୋଗ, କିନ୍ତୁ ଏବେ ସେମାନେ ଭଲ ହେଇଯାଇଛନ୍ତି। ପୂର୍ବରୁ ହେଇଥିଲା କ'ଣ ସ୍କିନ୍ ଡିଜିଜ୍ କ'ଣ ଗୋଟେ ହେଇଥିଲା ତାଙ୍କୁ, ଏବେ ଠିକ୍ ହେଇଯାଇଛି। ସରକାରଙ୍କୁ ଏତିକି କହି ରଖୁଛୁ, ଏଠି ଏହାର ଏମିତି ପରିବେଶ ହେଇଛି ଯେ ଲୋକମାନଙ୍କୁ ସ୍କିନ୍ ଡିଜିଜ୍ ବି ହେଉଛି। ଏହାର ବି ପରିସ୍ଥିତି ଆପଣଙ୍କୁ ଦେଖେଇଛୁ କେମିତି କ'ଣ ଅଳିଆ ଆବର୍ଜନା, ଅପରିଷ୍କାର ତଥା ଗୋଟେ ପୋଖରୀ ମଧ୍ୟ ପାଲଟି ଯାଇଛି, ଯେଉଁଟାକି ସହରାଞ୍ଚଳ ଯାହା ସ୍ମାର୍ଟ ସିଟି ନାମରେ ପରିଚିତ, ସେ ବର୍ତ୍ତମାନ ପୋଖରୀରେ ପରିଗଣିତ ହେଲାଣି। ତଥାପି ଏହାର ପ୍ରଶାସନର କୌଣସି ନଜର ରହୁନି, ସରକାରଙ୍କର ବି କୌଣସି ନଜର ରହୁନି। ତା ସହିତ ବିଏମ୍ସିକୁ ମୋର ଏତିକି ଅନୁରୋଧ, ବିଏମ୍ସି ଏଠାକାର ବିଏମ୍ସି ଏହାର ନିଷ୍କାସନ ତ ଯେବେ ହେବ ହେବ, ତା ପୂର୍ବରୁ ଏହାକୁ ସଫା କରିବା, ଅନ୍ତତଃ ତ ଗୋଟେ ମାସରେ କିମ୍ବା 15 ଦିନରେ ଥର ଥର ସଫା କରି ଏହାର ରକ୍ଷଣାବେକ୍ଷଣ କରିବା ଦରକାର, କିନ୍ତୁ ତାହାର କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ବି ହେଉନାହିଁ। ଠିକ୍ ଅଛି, ଧନ୍ୟବାଦ। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ? ମାନନୀୟ ନବୀନ ପଟ୍ଟନାୟକକୁ ମୋର ଏତିକି ଅନୁରୋଧ, ଯେଉଁ ଦୟା କେନାଲଟି ଆଜାଦ ନଗରରୁ ବାହାରି ମହାନଦୀ ପର୍ଯ୍ୟନ୍ତ ଲମ୍ବି ଯାଇଛି, ତାହାର ଡ୍ରେନ୍କରଣ ଯେଉଁଟାକି ଆମର ନିଷ୍କାସନ, ଜଳ ନିଷ୍କାସନ ପଥ, ତାହା ଯେତେ ଶୀଘ୍ର ପାରୁଛନ୍ତି କରିବା ନିହାତି ଆବଶ୍ୟକ। କାରଣ ଯଦି ଏହା ଜଳ ନିଷ୍କାସନ ପଥ ନ କରାଯାଏ, ଆଉ ଉନ୍ନତ ମାନରେ ବି ଯଦି ଉନ୍ନତ ମାନର ଜଳ ନିଷ୍କାସନ ପଥ ନ କରାଯାଏ, ତେବେ ଭବିଷ୍ୟତରେ କରୋନା ଠାରୁ ବି ବିପଦପୂର୍ଣ୍ଣ ମହାମାରୀ ଜାତ ହୋଇପାରେ, ଯାହା ଆପଣ ଦେଖିଲେ ମଧ୍ୟ ଅନୁଭବ କରିବେ।